ମୁଁ ଭାଇ 15 ବର୍ଷ ପରେ ଏହି ଗୁଛାପଡ଼ା ଏରିଆକୁ ଆଜି ଆସୁଛି ଭାଇ। ଦେଖିଲି ଯେ ବହୁତ ରାସ୍ତା କଦର୍ଯ୍ୟ ହେଇଛି, ତେଣୁ କରି ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ସୁଟ୍ କଲି ଭାଇ। ଏହି ଗୁଛାପଡ଼ା ଏରିଆରୁ ପୋକାରୀ କେତେ ଦୂର ଭାଇ? ମୁଁ ଜାଣିବାରେ 12 କି 13 କିଲୋମିଟର ହେବ। ପୋକାରୀ ଗ୍ରାମର ଆଜ୍ଞା ଜଣେ MLA ହୋଇକି ଥିଲେ ଭାଇ, କିନ୍ତୁ ଏହି ରୋଡ଼ଟିକୁ କିଛି ଧ୍ୟାନ ଦେଲେ ନାହିଁ, ତେଣୁ କରି ରୋଡ଼ଟି ବହୁତ କଦର୍ଯ୍ୟ ହେଇଛି ଭାଇ। ବର୍ତ୍ତମାନ ଭାଇ ଆପଣ ଭିଡ଼ିଓ ତ ଦେଖିଲେ, ଆପଣ ଦେଖନ୍ତୁ ରୋଡ଼ କେମିତି ହେଇଛି, ତେଣୁ କରି ଏହି ରୋଡ଼ ଜଲ୍ଦି ରିପ୍ୟାରିଂ କରାଯାଉ ଭାଇ। ତେଣୁ କରି ଆପଣ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭାଇ ଆଜି ଏହି 3ଟି କଥା କହିଲି, ସେଥିମଧ୍ୟରୁ ଆପଣ MLA ପାଖକୁ ଶେୟାର କରନ୍ତୁ, କାହିଁକି ନା ଜଲ୍ଦି ଜଲ୍ଦି ଶେୟାର କଲେ MLA ଆଜ୍ଞା ରିପ୍ୟାରିଂ ପାଇଁ କିଛି ବନ୍ଦୋବସ୍ତ କରିଦେବେ ବୋଲି ମୁଁ ଭାବୁଛି ଭାଇ। ତେଣୁ କରି ଆପଣମାନଙ୍କୁ ମୁଁ କହୁଛି ଭାଇ, ଏହି ଭିଡ଼ିଓଟି ଜଲ୍ଦି ଜଲ୍ଦି ୟାକୁ ତାକୁ ଶେୟାର କରନ୍ତୁ। ୟାକୁ ତାକୁ ଶେୟାର କଲେ ଭାଇ MLA ପାଖକୁ ଶେୟାର ହୋଇଯିବ, ତେଣୁ କରି ଆପଣମାନଙ୍କୁ କହୁଛି ଭାଇ ଶେୟାର କରନ୍ତୁ। କାହିଁକି ନା ଭାଇ ମୁଁ ରାସ୍ତା କଦର୍ଯ୍ୟ ଦେଖି ଭିଡ଼ିଓ ପୋଷ୍ଟ କରୁଛି, ମୁଁ ଭାବୁଛି ଭାଇ ରାସ୍ତା ଜଲ୍ଦି ରିପ୍ୟାରିଂ ହେଉ ବୋଲି। ଏହି ରୋଡ଼ଟି ଭାଇ ସିଧା ସୋଲାଗୁଡ଼ା ପର୍ଯ୍ୟନ୍ତ ଏମିତି କଦର୍ଯ୍ୟ ହେଇଥିବ, ଆମେ କିନ୍ତୁ ଭାଇ ସୋଲାଗୁଡ଼ା ଯିବୁ ନାହିଁ। ଆମେ ଆଜି ଏହି ଗୋଛାପଡ଼ା ହାଟପଦା ଠାରୁ ଲେଫ୍ଟରେ ଯିବୁ ଭାଇ। ଏଇଟା ହେଉଛି ଭାଇ ଗୋଛାପଡ଼ା ହାଟପଦା, ଏଠୁ ଭାଇ ଆମେ ଲେଫ୍ଟରେ ଯିବୁ। ଲେଫ୍ଟରେ ଗଲେ ଭାଇ ଏଠି ପୁଣି ଆମ ଲେଫ୍ଟରେ ଅଛି ଭାଇ ଗୋଛାପଡ଼ା ମେଡ଼ିକାଲ। ଯଦି ଭାଇ ଆପଣ କେବେ ଏପଟକୁ ବୁଲି ଆସନ୍ତି, କିଏ କ'ଣ ହୁଏ ଭାଇ, ତେଣୁ କରି ମୁଁ ଏବେ ମେଡ଼ିକାଲ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ ଭାଇ। ତେଣୁ ଏହି ମେଡ଼ିକାଲକୁ ଆସିବେ ଭାଇ। ମୁଁ ଭାଇ ଏହି ମେଡ଼ିକାଲକୁ ପୁଣି ସ୍ଲୋରେ ଚଲେଇ ଦେଉଛି। ଆପଣ ଏପଟକୁ ବୁଲି ଆସିଥିଲେ, କେତେବେଳେ କିଏ କ'ଣ ହୁଏ, ଏହି ମେଡ଼ିକାଲକୁ ଆସିବେ ଭାଇ। ମୁଁ ଭାଇ ଆଉ କିଛି କହିବି ନାହିଁ, ଏତିକିରେ ରହିଯାଉଛି ଭାଇ। ଏପଟର ରାସ୍ତା ଟିକେ ଦେଖିବା ଭାଇ, ଫୁଲ୍ କଦର୍ଯ୍ୟ ହେଇଛି, ଆପଣ ଦେଖିନିଅନ୍ତୁ ଭାଇ। ହଉ ଭାଇ ମୁଁ ରହୁଛି।